ଆଜି ଜଗନ୍ନାଥ ଦର୍ଶନ କରି ସ୍ନାନ ପୂର୍ଣ୍ଣମୀ ଦେବ ସ୍ନାନ ପୂର୍ଣ୍ଣମୀ ଦିନ ବହୁତ ଆନନ୍ଦ ଲାଗୁଛି। ଭଗବାନ କେମିତି ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରନ୍ତୁ। ମହାପ୍ରଭୁ ସମସ୍ତଙ୍କର କଥା ବୁଝିକିରି ସମସ୍ତଙ୍କୁ ଭଲ ବୁଦ୍ଧି ବିଦ୍ୟା ଐଶ୍ୱକର୍ମ ଦେଇକିରି ସଂସାରରେ ଯଶସ୍ୱୀ କରିକିରି ରଖନ୍ତୁ। ଖଲିକୋଟ ଜଗନ୍ନାଥ ମନ୍ଦିର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଗଣିତ ହୋଇଆସିଛି। ଯେହେତୁ ବିରା ଏତେ ମାନେ ପୁରୀ ପରେ ଦ୍ୱିତୀୟ ବୃହତ୍ତମ ମନ୍ଦିର ହେଉଛି ଖଲିକୋଟ। ପୁରୀରେ ଯେମିତି ନୀତିକାନ୍ତି ସହିତ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଯେମିତି ସମାପନ ହୁଏ ମାନେ ହୁଏ, ଠିକ୍ ସେହିପରି ଖଲିକୋଟରେ ମଧ୍ୟ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣ ଅତି ଜାକଜମକ ସହିତ ପାଳନ କରାଯାଏ। ଭୋର ରାତି 3ଟାରୁ ରତ୍ନ ସିଂହାସନରୁ ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରିକି ସ୍ନାନ ମଣ୍ଡପରେ ସ୍ଥାପନ କରାଗଲା। ସ୍ଥାପନ କଲାପରେ ମଙ୍ଗଳାର୍ପଣ କଲାପରେ ତାଙ୍କର ଦୈନନ୍ଦିନ ଭୋଜି ମାନେ ପୂଜା ସହ ଦିନ 11ଟାରୁ 1 ଭିତରେ ତାଙ୍କୁ ମହାସ୍ନାନ କରାଗଲା। ଯେଉଁ ସ୍ନାନ କି ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୁବର୍ଣ୍ଣ କୂପ ମଧ୍ୟରୁ ସୁଗନ୍ଧିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ତାଙ୍କର ଯେଉଁ ଦୈନନ୍ଦିନ ନୀତି ସହିତ ପୂଜା ଅର୍ପଣ କଲାପରେ ବର୍ତ୍ତମାନ ଏବେ ଆମର ଜଗନ୍ନାଥଙ୍କର ଗଦା ବେଶ ଧାରଣ ହେବା ପାଇଁ ଯାଉଛି, ଯାହାକି ଅସଂଖ୍ୟ ଲୋକ ବହୁ ସଂଖ୍ୟାରେ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇବେ। ମୁଁ ଏପରି ବିରଳ ଦର୍ଶନ ବହୁତ ଦିନ ପରେ ମାନେ ବହୁତ ବର୍ଷ ପରେ ପୂର୍ଣ୍ଣିମା ଦିନ ଆଜି ମାନେ ଅନୁଭବ କରୁଛି, ଯାହାକି ମୁଁ ଭାବୁଛି ଗଜାନନ ବେଶ ଯେଉଁ ପ୍ରକାର ଏବେ ସଜାସଜ୍ୟ ଚାଲିଛି ଅତି ସୁନ୍ଦର ଓ ଲାବଣ୍ୟ ଦେଖାଯିବ ବୋଲି ମୁଁ ଅନୁଭବ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।